ବଡ ଛଞ୍ଚାଣ ଥିଲା, ବହୁତ ବଡ ଛଞ୍ଚାଣ। ସବୁ ଛଞ୍ଚାଣ ଯଦି ମାନେ 1.5 ହାତ ଉଚ୍ଚାର, ସିଏ 5 ହାତ। ତ ଏମିତି ଭିତରେ ସମସ୍ତେ ତାକୁ ଈର୍ଷା କରନ୍ତି, ତାକୁ ସମସ୍ତେ ପ୍ରଶଂସା କରନ୍ତି। ସିଏ କିନ୍ତୁ ସେଗୁଡ଼ାକୁ ଜମାରୁ ଶୁଣେ ନାହିଁ। ଏମିତି ଗୋଟେ ପରିସ୍ଥିତି ଆସିଲା, ତାର ବି ସିଏ ଅଣ୍ଡା ଦେଲା ଏବଂ ତା ଅଣ୍ଡାରୁ ଗୋଟେ ତାର ଛୁଆ ଫୁଟିଲା। ଇଏ ଠାକୁରଙ୍କୁ ଡାକୁଥିଲା, ପ୍ରଭୁ ସବୁ କରିବ, ମୋ ପିଲାଟି ମୋ ଭଳିଆ ଏତେ ବଡ ଛଞ୍ଚାଣଟେ କର ନାହିଁ। କିନ୍ତୁ କଣ କରାଯିବ ଆଜ୍ଞା, ତାରି ଛୁଆ, ତେଣୁ ସେମିତିକା ବଡ ଛଞ୍ଚାଣଟେ ହେଲା। ବଡ ଛଞ୍ଚାଣ ହେଲା ଯେ ସେ ଯୋଉଦିନ ଉଡ଼ିବା ନେଇଗଲା, ତା ମା ଜାଣିଦେଲେ ଇଏ ତାର ଉଡ଼ିବା ଲାଗି ଯିବ, ମାନେ ଇଏ ପୁଣି ଲୋକ ତାକୁ ପ୍ରଶଂସା କରିବେ, ଯୋଉଟା ତା ମୁଣ୍ଡରେ ତା ପ୍ରତିଭାକୁ ତା ଗୁଣକୁ ନଷ୍ଟ କରିବେ। ତେଣୁ ସିଏ କଣ କଲା, ପିଲାଟି କହିଲା, ତୁ ପ୍ରଥମ ଥର ଉଡ଼ିବା ଲାଗି ଯାଉଛୁ, କିଏ କଣ କହୁଛନ୍ତି ମତେ ଆସିକି କହିଲା। ପିଲା ଉଡ଼ିବା ଲାଗି ଗଲା, ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା। ତାକୁ ମା ପଚାରିଲା, ମା ଛଞ୍ଚାଣ, ତୁ କଣ ଆଜି ତୋତେ କିଏ କଣ କହିଲେ? ନା, ମତେ ଗୋଟେ କାଉ ଦେଖିକି କହିଲା, ତୁ ଜାଣିଛୁ ପୁରା ତୋ ମା ଭଳିଆ ହେଇଛୁ, ବହୁତ ବଡ, ତୁ ଯଦି ଉଡ଼ିବୁ ଜନ୍ମ ପହଞ୍ଚିବୁ। ଆଉ ଅନ୍ୟ ଛଞ୍ଚାଣ ମାନେ ମତେ କହିଲେ, ଆରେ ତୁ ତ ମା ଭଳିଆ ହେଇଛୁ, ଏତେ ବଡ, ତୁ ଆମର ଭବିଷ୍ୟତରେ ରଜା ହବୁ, ଆଉ ତୋ ଭଳିଆ ଛଞ୍ଚାଣ ଏଇ ପାଖରେ କେହି ନାହାନ୍ତି। ମା, ମା, ମତେ ଏମିତି ସେମାନେ କହିଲେ। ତା ମା କହିଲା, ଆଜିଠାରୁ ଏଇ ଜାଗାରୁ କେବେ ଶୁଣିବୁ ନାହିଁ। ତୁ କହିଲା କାହିଁକି? ନା, କୌଣସି ଗୋଟେ ପ୍ରତିଭାକୁ ଯଦି ଅଧିକା ପ୍ରଶଂସା ତା ମୁହଁରେ କରାଯିବ, ସେ ପ୍ରତିଭାଟି ନଷ୍ଟ ହେଇଯିବ।